ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ପୂର୍ବ ଭିଡ଼ିଓ ତ ଆପଣମାନଙ୍କୁ ମୁଁ କହିଥିଲି, ମୋତେ ପ୍ରବଳ ଥଣ୍ଡା ଧରିଛି, ଦେହ ଭଲ ନାହିଁ। ତ ଏ ଥଣ୍ଡାରେ କିଛି ଇଚ୍ଛା ହେଉନି ଖାଇବା ପାଇଁ, ପାଟି ବହୁତ ହି ଖରାପ ଲାଗୁଛି। ତ ସେଥିପାଇଁ ଭାବିଲି ଆଜି ଗୋଟେ କିଛି ଖଟା ଜିନିଷ, ଯେମିତି ପାଟିକି ଖାଇବାକୁ ଇଚ୍ଛା ହେବ, ଟିକେ ଖଟା ଟିକେ ରାଗ ଜିନିଷ ବନାଇବା ପାଇଁ। ତାପରେ ଦେଖିଲା ବେଳକୁ ଭେଣ୍ଡି ଥିଲା, ତ ଇଚ୍ଛା ହେଲା ମୋ ମା ଯେମିତି ବନାଏ ଭେଣ୍ଡି ତରକାରୀ, ତ ସେଇଟା ମୁଁ ବନେଇବି ଆଉ ତା ରେସିପି ଆପଣମାନଙ୍କ ସହ ସେୟାର କରିବି। ତ ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଗୋଟା ଧୋଇଦେଲି। ଧୋଇ ସାରିଲା ପରେ ତାକୁ କାଟିଦେଲି। ଦୁଇ ଖଣ୍ଡ କରିକି ମୁଁ କାଟିଛି, ଟିକେ ଲମ୍ବା ସେପ୍ର ଦେଖିପାରୁଥିବେ। ପରେ କଡ଼ା ବସେଇ କିଛି ତେଲ ଗରମ କରିସାରିଲା ପରେ ଭେଣ୍ଡି ଯେଉଁ କାଟିଲେ ତାକୁ ଦେଇଦେଲି। ଲୁଣ ହଳଦୀ ଦେଇ ଭଲ ଭାବରେ ଲାଲ ଲାଲ କରି ଭାଜିକି ବାହାର କରିଦେଲି। ଆଉ ସେମ୍ କଡ଼ାରେ ମୁଁ ପାଣି ଦେଇଦେଲି। ଆଳୁ ମଧ୍ୟ ଭେଣ୍ଡି ଭଳିଆ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ଦେଇଦେଲି। ଲୁଣ ହଳଦୀ ଦେଇଦେଲି। ଆଉ ଏଠି କିଛି ମସଲା ମୁଁ ଦେଇଥିଲି, ଯେମିତି ଗୋଟା ଜିରା, ଧଳା ସୋରିଷ, କଳା ସୋରିଷ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାର, ତାକୁ ମଧ୍ୟ ଦେଇଦେଲି। ଆଉ ସିଝିବାକୁ ଭଲ ଭାବରେ ଛାଡ଼ିଦେଲି। ଆଳୁ ଟିକେ ସିଝିଗଲା ପରେ କାଟିକି ରଖିଥିଲି ଟମାଟୋ ଲମ୍ବା ଲମ୍ବା କରି, ତାକୁ ଦେଇଦେଲି। ଆଉ ଆମ୍ବୁଲ କିଛି ପାଣିରେ ଭେଦେଇଥିଲି, ତାକୁ ଦେଇଦେଲି। ଆଉ ଯେଉଁ ଭେଣ୍ଡି ଭାଜିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଆଉ 5-10 ମିନିଟ୍ କଷାଇଲା ପରେ ଲାଷ୍ଟକୁ ପଞ୍ଚୁ ଫୁଟଣ ଆଉ ରସୁଣ ଦେଇକି ମୋର ଛୁଙ୍କ ଦେଇ ଦେଇଥିଲି ତରକାରୀଟା। ସାଙ୍ଗମାନେ, ଚୁଲିରେ କରିଥିଲି, ତା ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଇଥିଲା। ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।